नमस्कार, तर्के बहुदूर कार्यक्रम गोटे नुआ अध्याय को मु आपण मानक स्वागत करुची। आम प्रत्येक दिन भोजन करने रंधन क्रिया करुचे एवं ए रंधन क्रिया रे आमे प्रारंभिक पर्यायर माटीर पात्र व्यवहार करुथिले, धीरे धीरे धातुर व्यवहार शिखिले, आउ धातव पात्र को आमे आपणार कले। समय परिवेश परिस्थिति बदली गला परे एबे धीरे धीरे प्लास्टिक रो फाइबर रो इत्यादि पात्र बा प्लेट आम पाखे पहुँचलाणी जहाँ आम रंधन क्रिया रे खाइबा इत्यादि रे व्यवहार करुचे। तेबे आज प्रश्न उठी माटी पात्र रु आमर आरंभ होइथिबा ए यात्रा धीरे धीरे समय अनुसार आग को जाइछि ताहा आमको प्रकृत रे आग को नैछि ना नाई तद्वारा आमर अवनति होइछि ए संपर्क रे गभीर भाव रे आलोचना करिबा पई आसंतु अतिथि मानंकु स्वागत करिबा। आम गहणे रे अछंती संस्कृत विभाग उत्कल विश्वविद्यालय प्रोफेसर डॉक्टर सुभाष चंद्र दास महोदय। सार नमस्कार, स्वागतम। नमस्कार, सुस्वागतम। पुणी स्वागत करिबा आम मानक गहणे रे अछंती डॉक्टर चिदात्मिका खटुआ, जने समाजसेवी सुबक्ता सुलेखिका। मैडम नमस्कार, स्वागतम। नमस्कार। प्रथमे आलोचना आरंभ करिया को चाहिबी मु मैडम आपणक थारु। चिदात्मिका मैडम आपण कौन भावुचंती 30 सेकेंड भितरे मते मत देबे प्रकृत रे आमे उन्नति आड़क जाइचे ना अवनति आड़क। प्रथम तो धन्यवाद देवी जे आपण बहुत सुंदर टॉपिक रखिचंती आज, कारण जेतेबेले सारा विश्व एबे कोरोना महामारी संगरे लड़ुची स्वास्थ्य ही संपद। जदि मनीष जेतेबेले आमर सिविलाइजेशन आगक बढ़ी जेतेबेले डेफिनेटली मनीष नुआ नुआ धातव द्रव्य यूज करछि, नुआ नुआ माने चेंज इज आवर लाइफ, आमे करिचे बहुत किछि परिवर्तन करिचे, किंतु जो चेंज रे जदि आमर हेल्थ को इम्पैक्ट पड़छि रंग माने आमर दिन को आमे भावुछु ये जिनस यूज करबा जोगो जेतेबेले आमे जानुछे डिटोरिएट हेछु, तो डेफिनेटली मु कहबि मेटल रो जो आमे जाइछे एटा उडे डिटोरिएशन हेछि संस्कृति रो। आपण कहउछंती आमको उन्नति पर लगुले भी प्रकृत में गोटे अवनति होती, कारण यार स्वास्थ्य उपरे किसी विपरीत प्रभाव अच्छी। ठीक अच्छी, ए संपर्क में आप आहरी गभीर आलोचन आमको टी सा करेंगे। मुझे सुभाष सार पाखक आसबि। सुभाष सार कौन आप चाहती? आमर आज युग हूँ विज्ञान युग एवं वैश्विक ज्ञान युग, साइंस एंड टेक्नोलॉजी युग बोली वर्तमान आम पीढ़ी वर्तमान प्रचलित, समस्ते आम पीढ़ी पर पीढ़ी माने से माने बहुत आनंदित एवं बहुत खुशी जे आमे विज्ञान एवं वैषयिक ज्ञान रो कौशल को आमे आपणेइचु, किंतु विज्ञान और वैषयिक ज्ञान रो जो कौशल से मानको प्रदान करा जायछि आज मॉडर्न युग रे आधुनिक युग रे ताहा निहाती भाव रे एक बुमेरांग भली प्रमाणित हेबाक जाउछि। आमे इतिहास पिला दिनु पढ़िचु माटीर व्यवहार परे मनीष विभिन्न प्रकार धातुर व्यवहार शिखिला, लुहार व्यवहार शिखिला, तंबार व्यवहार शिखिला, तापर मिश्र धातुर व्यवहार शिखिला जमी पीतल धातु आसला, विभिन्न प्रकार सीसा अन्यान्य धातव द्रव्य मानक व्यवहार शिखिला। देव मंदिर आम देखीचे रूपार थाली सुनार थाली प्रचलन, तेबे कथा हूँ आप कहीं कहते सब धातुर व्यवहार द्वारा धीरे धीरे आम प्रकृत अवनति आड़ को जाइए। आम जमी कहले आप हिस्ट्री इतिहास देखी आसे माटी पात्र सब यूज करते इवेन तो गाँ गहल जाए आप देखिपारे जो माटी पात्र कि लुहा पात्र यूज करते रोसे करने, किंतु धीरे धीरे जो चेंज है सोसाइटी चेंज है लोक मैंने जापारे ना नुआ नुआ द्रव्य अच्छी जो थे आम रोष कर धीरे धीरे कास्ट आयरन आसला कोटिंग बाला आसला सब किए कहला तंबा पात्र हम किए कहला सिरामिक पात्र हम तो एम सब नुआ नुआ जो आसला बजार में आज देखा पाए बहुत आट्राक्टिव सुंदर जिनस सब मिलला धीरे धीरे माइक्रोओवेन आसला, कितु जितेबाला आम देखिले देखो आप समाज में देखिपे कैंसर है माने ब्रेस्ट कैंसर कहतु हाइपरटेंशन कहतु डायबिटीज कहतु से आम कहूँ अरे आगुरु भी लोक थे एवं भी लोक अच्छा कौन एम चेंज होगा जे दिनकू दिन मनुष्य जो लंगजीविटी जो बयस आग काल मनुष्य मैंने आप देखते हैं से मैंने 1997 मोर एवं मो आई डेथ है 97 कितु ड्यू गड्स आम देखीचे जे ये जो जिनस मानते जमी आप कोटिंग आईरन कोटिंग जितने जाऊँचे से टू डेंजरस फॉर योर आमर बडी हो कारण कैंसर कंटामिनेटेड रोच माइक्रोवेव रोसे जो थे कि B12 गोटे पूरा मानने विटामिन रत डेफिशिएंसी होती माइक्रोवेव जो करुचे जो इनफायर होती जोटा कि आम बडी में कैंसरस जो जीवाणु क्रिएट करुचे। सो यही सब धीरे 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 आम जो जानकुक पाइलु
ଆମେ ସେତେବେଳେ ପୂର୍ବର ପରମ୍ପରାକୁ ଆମେ ଭାବିଲେ ଆରେ ମାଟି ପାତ୍ର ଯେତେବେଳେ ଖାଉଥିଲେ ସେତେବେଳେ ତ ଲୋକ ରୋଗୀ ହେଉନଥିଲେ, ଏତେ ଡାଇବେଟିସ୍ ବ୍ଲଡ୍ ପ୍ରେସର ଯେମିତି ଗୋଟେ ଘରେ ଘରେ ଯେମିତି ହେଇଗଲାଣି ଏବେ, ତ ଏଇଟାକୁ କ'ଣ ପାଇଁ ଆମେ ତାକୁ ଅବନତି ହିଁ ନିଶ୍ଚୟ କହିବା, ଅବନତି କହିବା ଠିକ୍ ଅଛି। ସୁବାସ ସାର୍ ଆପଣ କ'ଣ ଆଲୋଚନା କରିବେ? ଆମର ମାଟି ପାତ୍ରରେ ଯେଉଁ ରନ୍ଧନ କ୍ରିୟା କରାଯାଉଥିଲା ବର୍ତ୍ତମାନ ତାହା ଇଣ୍ଡାଲିୟମ୍ ହେଉ ବା ଆଲୁମିନିୟମ୍ କରାଯାଉ ବା ପିତ୍ତଳ କୁହାଯାଉ, ବର୍ତ୍ତମାନ ତାହା ହେଉଛି। ଭୋଜି ଭାତ ହେଉ ଗୋଟେ ବଡ଼ ଗ୍ୟାଦରିଂ ପାଇଁ 500,000 ଲୋକଙ୍କ ପାଇଁ ତ ମାଟି ପାତ୍ର ରନ୍ଧା ଯାଇପାରିବନି, ତେଣୁ ସେ ନିଶ୍ଚୟ ଭାଙ୍ଗିଯିବ ବା ଏତେ ସେ ସୁବିଧା ସୁଯୋଗ ଦେଇପାରିବ ନାହିଁ ଯେଉଁଭଳି ଭାବରେ ଅନ୍ୟ ଧାତବ ପଦାର୍ଥମାନଙ୍କର ହେବ। କିନ୍ତୁ ଆମ ଭିତରେ ସିଏ ନିଶ୍ଚୟ ଭାବରେ ମାଟି ପାତ୍ରର ରନ୍ଧନ ଶୈଳୀ ଏବଂ ବର୍ତ୍ତମାନର ଯେଉଁ ରନ୍ଧନ ଶୈଳୀ ଅନ୍ୟ ଧାତବ ପାତ୍ରମାନଙ୍କର ମଧ୍ୟରେ ଏକ ତାରତମ୍ୟ ଆମେ ଦେଖିପାରିବା ଯେ ଏଥିରେ ବାଲାନ୍ସ ରହୁନାହିଁ। ବାଲାନ୍ସ ରହୁନି ମାନେ ଆମ ଶରୀର ଭିତରେ 3 ଗୁଣର ବାଲାନ୍ସ ରହୁନି ଏବଂ ଆମର ସେଥିରେ ବିଭିନ୍ନ ବିଷକ୍ରିୟା ମଧ୍ୟ ସୃଷ୍ଟି ହେଉଛି ଯେଉଁଗୁଡ଼ାକରେ ଆମର ସମସ୍ତଙ୍କୁ ଡାଇବେଟିସ୍ ବ୍ଲଡ୍ ପ୍ରେସର ଏବଂ ବିଭିନ୍ନ ଗୁଣ ମଧ୍ୟ ଆମର ଅବଗୁଣରେ ପରିଣତ ହେବାକୁ ଯାଉଛି। ଆମ ଶରୀର ଭିତରେ ଥିବା ଶକ୍ତିଗୁଡ଼ିକ ମଧ୍ୟ ଅବଗୁଣରେ ପରିଣତ ହେଉଛି। ଭଲ କଥାଟି ଆପଣ କହିଲେ, ଶରୀର ଭିତରେ ଏ ଖାଦ୍ୟର ବିଷକ୍ରିୟା ସୃଷ୍ଟି ହେଉଛି। କିନ୍ତୁ ହଁ, ଆମ ଲୋକମାନେ ଆମେ ଯେଉଁମାନେ ୟାକୁ ବ୍ୟବହାର କରୁଛେ ହୁଏତ ଆମେ ୟାକୁ ବୁଝିପାରୁନେ। ଗୋଟିଏ ନିର୍ଦ୍ଦିଷ୍ଟ ଧରାଯାଉ ଗୋଟିଏ ତମ୍ଭା ପାତ୍ରରେ କ୍ଷୀରି ରନ୍ଧାଗଲା, କୁହାଯାଏ କ୍ଷୀରି ଏବଂ ତା'ର ଯେଉଁ ମିଠା ଅଂଶ ଦୁଗ୍ଧର ଏବଂ ଏଇ ଶର୍କରାର ସେଇ ଯେଉଁ ତମ୍ଭା ପାତ୍ର ସହିତ ଯେତେବେଳେ ମିଶ୍ରଣ ହୁଏ ସେ ଗୋଟିଏ ଅନ୍ୟ ଧାତୁକୁ ସୃଷ୍ଟି କରାଏ, ଯେଉଁ ଧାତୁଟିର ବିଷକ୍ରିୟା ଆମ ଶରୀର ଭିତରେ ପ୍ରବେଶ କଲେ ଆମ ଶରୀର ଉପରେ ସେ କୁପ୍ରଭାବ ପକାଏ। ଚିଦାତ୍ମିକା ମ୍ୟାଡ଼ାମ୍ ଆପଣ କ'ଣ କହିବେ? ଠିକ୍ କଥା କହିଲେ। କାରଣ କ'ଣ ହୁଏ ବେସିକାଲି କଥା, ଆମେ ଯେତେବେଳେ ରାନ୍ଧୁ ଗୋଟେ ଜିନିଷ ଆମେ ଦେଖୁ, ଯେଉଁ ପନିପରିବା ହଉ କି ଯେଉଁ ମାନେ ନନଭେଜ୍ ହଉ, ତାର ନ୍ୟୁଟ୍ରିଏଣ୍ଟ ତାର ଯେଉଁ ଗୁଣବତ୍ତା ପ୍ରକୃତରେ ରେଷ୍ଟୋରାଣ୍ଟ ହେଇକି ରହୁଛି ନା ରୋଷେଇ ଦ୍ୱାରା ସେଇଟା ଅବକ୍ଷୟ ହେଉଛି। ମାନେ ଆମ ବଡିକୁ ଯେଉଁ ନ୍ୟୁଟ୍ରିଏଣ୍ଟ ସବୁ ଦରକାର, ଯେଉଁ ଭିଟାମିନ୍ ଗୁଡ଼ା ଦରକାର, ସେଇ ରୋଷେଇ କରିବା ଦ୍ୱାରା ପ୍ରଣାଳୀ ଦ୍ୱାରା ହୁଏତ ଆମେ ସେଇଟା ଆମ ବଡିକୁ ପାଉଛୁ କି ନାହିଁ। ସେଇ ଯୋଗୁଁ ମାଟି ପାତ୍ର ଗୋଟେ ଏମିତି ପାତ୍ର ଯେଉଁଟାକି ସବୁ ଯେତିକି ପରିବାର ନ୍ୟୁଟ୍ରିଏଣ୍ଟ ଦରକାର ଆମ ବଡିକୁ, ଯେତେବେଳେ ଆପଣ ରାନ୍ଧୁଛନ୍ତି ସେଇଟା ରେଷ୍ଟୋର କରେ ଯେ କୌଣସି ଅବକ୍ଷୟ ହୁଏନି। ଯେଉଁଟାକି ଆପଣ ରସପାତ୍ର କୁହନ୍ତୁ, ଯେଉଁଟା କୁହନ୍ତି ମଝିରେ ଆପଣ ରସପାତ୍ର ଆପଣ ଯଦି ୟୁଜ୍ ବି କରୁଥିବେ, ଦେଖିବେ ଆପଣ ୟୁଜ୍ କରିବା ପୂର୍ବରୁ ତାକୁ ଓଜନ କରିବେ, ଦୀର୍ଘ ଯଦି 5 ବର୍ଷ ପରେ ଓଜନ କରିବେ ଦେଖିବେ ତା'ର ଓଜନ କମି ଯାଇଥିବ। ସେ କୁଆଡ଼େ ଗଲା ସେ ଓଜନ? ଗୋଟେ ତ ପାତ୍ର ଇନଭେଜ ବୋଲି କ'ଣ ହୁଏ, ସେଇ ଯେଉଁ ଆଲୁମିନିୟମ୍ ଟକ୍ସିସ୍ଟା ଆମ ବଡିକୁ ଯାଏ, ଯେଉଁଟାକି ଆମକୁ ଧୀରେ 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 ଆମ ବଡିକୁ କ୍ଷୟକ୍ଷତି କରାଏ। ଠିକ୍ କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଧାତୁ ପୂର୍ବରୁ ଯେତିକି ଓଜନର ପାତ୍ର ଥାଏ ଧୀରେ ଧୀରେ ସେ କ୍ଷୟ ହୁଏ, ସେଥିରୁ ବୁଝା ପଡ଼େ ଓଜନ କଲେ କମ୍ ହେଇଯାଉଛି ମାନେ ସେ କାହା ପାଖକୁ ଯାଇଛି ନା ଖାଇ ତାକୁ ଖାଦ୍ୟକୁ ଗ୍ରହଣ କରିଥିବା ମଣିଷମାନଙ୍କ ପାଖକୁ ଯାଇଛି ଏବଂ ସିଏ ଆମ ବଡିକୁ ଧୀରେ ଧୀରେ କ୍ଷତି ପହଞ୍ଚାଇଛି। ଆମ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଥିଲେ ଯେ ଆମେ ମାଟି ପାତ୍ରରୁ ଧୀରେ ଧୀରେ ବିଭିନ୍ନ ଧାତୁ ପାତ୍ରର ବ୍ୟବହାର ଶିଖିଲେ ଏବଂ ତାଦ୍ୱାରା ଆମର ପ୍ରକୃତରେ ଉନ୍ନତି ହେଲା କି ନା। ଯାହା ଚର୍ଚ୍ଚାରୁ ଜଣାପଡ଼ୁଛି ଯେ ମାଟି ପାତ୍ର ଏକ ପ୍ରାକୃତିକ ପାତ୍ର, ପ୍ରକୃତିରୁ ମିଳିଥିବା ମାଟିରୁ ଆମେ ସେ ପାତ୍ରକୁ ତିଆରି କରିଥିଲେ, ପୋଡ଼ିକିରି ତାକୁ ତିଆରି କରିଥିଲେ ଏବଂ ତାହା ଆମ ପାଇଁ ବିଶେଷ ଉପଯୋଗକ୍ଷମ ହୋଇଥିଲା। ଏଇଠି ଗୋଟିଏ କଥା ମୁଁ ସୂଚାଇ ଦେବାକୁ ଚାହିଁବି, ଆମ ଶରୀର ମଧ୍ୟ 5 ଗୋଟି ଧାତୁ ଦ୍ୱାରା ତିଆରି ହୋଇଛି। 5 ଗୋଟି ଧାତୁ ମାନେ ପଞ୍ଚଭୂତ ବୋଲି ଆମେ ତାକୁ କୁହେ, ସେଥିରୁ ମାଟି ମଧ୍ୟ ଗୋଟିଏ ଉପାଦାନ, ତେଣୁ ମାଟି ପାତ୍ରରେ ଖାଇଲେ ହୁଏତ ଆମ ଶରୀରକୁ ବିଶେଷ କ୍ଷତି ନ ହୋଇପାରେ। କ'ଣ କହିବେ ସୁବାସ ସାର୍, ଯଦି ଆମେ ବର୍ତ୍ତମାନ ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ, ଫାଇବର୍ର ବ୍ୟବହାର କରୁଛେ, ୟାଦ୍ୱାରା କ'ଣ ଆମ ଶରୀରକୁ କିଛି କ୍ଷତି ହେବ କି? ନିଶ୍ଚୟ ଭାବରେ କ୍ଷତି ହେଉଛି ଏବଂ କ୍ଷତି ଅଳ୍ପ ଭାବରେ ହେଉନି, ତାହା ବହୁତ ପରିମାଣରେ ବହୁତ ପ୍ରକାରରେ ମଧ୍ୟ କ୍ଷତି ଆମ ଶରୀର ଭିତରେ ପହଞ୍ଚାଉଛି। ତାର କାରଣ ହେଲା ଯେ ଏଗୁଡ଼ିକ ନ୍ୟାଚୁରାଲ ଧାତବ ପଦାର୍ଥ ନୁହନ୍ତି ବା ନ୍ୟାଚୁରାଲ ଏମାନେ ପଞ୍ଚମହାଭୂତରେ ଏମାନେ ତିଆରି ହୋଇନାହାନ୍ତି, ଏମାନେ ଆର୍ଟିଫିସିଆଲି କୃତ୍ରିମ ଭାବରେ ଏମାନେ ତିଆରି ହୋଇଛନ୍ତି ଏବଂ ସେ କୃତ୍ରିମତା ହିଁ ଆମ ଶରୀର ଭିତରେ କୃତ୍ରିମତାକୁ ସୃଷ୍ଟି କରୁଛି। ତେଣୁ ଆମ ଭିତରେ ଯେଉଁ ଗୁଣଗୁଡ଼ିକ ରହିଛି ଶରୀର ଭିତରେ, ପଞ୍ଚତତ୍ଵ ଯେଉଁ ଆମ ଭିତରେ ରହିଛି, ସେଇ ପ୍ରକୃତିକୁ ମଧ୍ୟ ସେ ପରିବର୍ତ୍ତନ କରୁଛି। ଆମ ଶରୀରର ପ୍ରକୃତି, ଶରୀରର ଭିତରେ ଥିବା ତତ୍ତ୍ୱକୁ ସେ ପରିବର୍ତ୍ତିତ କରୁଛି। ଯେହେତୁ ପ୍ଲାଷ୍ଟିକଟାକୁ ଆମେ ଗୋଟେ ବାହାରେ ରଖିବା କିଛି ଦିନ ପର୍ଯ୍ୟନ୍ତ, ଯଦି ବାହାରେ ପକାଇଦେବା ସେ ମାଟିରେ ମିଶୁନାହିଁ, କିନ୍ତୁ ମାଟିଟାକୁ ଯଦି ଆମେ ପକାଇଦେବା ଭାଙ୍ଗିକି ଗୁଣ୍ଡ କରିଦେବା ସେ ମାଟିରେ ସାଙ୍ଗେ ସାଙ୍ଗେ ମିଶିଯାଉଛି, କିନ୍ତୁ ପ୍ଲାଷ୍ଟିକଟା ଗୁଣ୍ଡ ହେଉନି ବା ସେଇ ପାତ୍ର ଯେଉଁ ପ୍ଲେଟ୍ ହେଉ ବା ତା'ର ଯେଉଁ ପ୍ରକାର ସେ ତିଆରି କରାଯାଉଛି ସେଗୁଡ଼ାକ ଯଦି ଆମେ ମାଟିରେ ପକାଇଦେବା ସିଏ ସାଙ୍ଗେ ସାଙ୍ଗେ ସେ ତାକୁ ଗ୍ରହଣ କରୁନି, ମାଟି ଗ୍ରହଣ କରୁନି, ଅର୍ଥାତ୍ ସେ ପଞ୍ଚମହାଭୂତଠାରୁ ଭିନ୍ନ ତତ୍ତ୍ୱ ସିଏ।
ସେଇ ତତ୍ତ୍ୱଟାକୁ ଆମକୁ ଦେହକୁ ଯେତେବେଳେ ଆମେ ତାକୁ ତା ସଂସ୍ପର୍ଶରେ ଆସୁଛେ, ଖାଦ୍ୟ ଯେତେବେଳେ ଆମେ ଖାଉଛେ ବା ରନ୍ଧନ ପ୍ରକ୍ରିୟା ଯେତେବେଳେ ଆମେ କରୁଛେ, ରନ୍ଧନ ତ କରିପାରିବା ନାହିଁ, ସେ ନଷ୍ଟ ହୋଇଯିବ ପ୍ଲାଷ୍ଟିକରେ, କିନ୍ତୁ ଖାଦ୍ୟ ଯେତେବେଳେ ଗ୍ରହଣ କରୁଛେ ନିହାତି ଭାବରେ ସେ ଆହୁରି ବିଷମିଶ୍ରିତ ହେଉଛି ଏବଂ ତା'ର ପ୍ରକ୍ରିୟା ଯେମିତି ଖଟା ମନେ କରନ୍ତୁ ଖାଇବା, ତେଣୁ ଖଟାଟା ମଧ୍ୟ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସିଲେ ସେ ଠିକ୍ ଭାବରେ ଆମ ଶରୀର ଭିତରକୁ ଯାଇକି ସେ ମଧ୍ୟ ଅଲଗା ପ୍ରକାରର ରୋଗ ସୃଷ୍ଟି କରିବ ନିହାତି ଭାବରେ, କାରଣ ରିଆକ୍ସନ୍ ତା ଭିତରେ ହେବ, କେମିକାଲ ରିଆକ୍ସନ୍ ସବୁ ପ୍ଲାଷ୍ଟିକ ସହିତ ଖଟାର। ସେମିତି ଅନେକ ଜିନିଷ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରୁଛେ, ବିଭିନ୍ନ କେମିକାଲ୍ସ ୟୁଜ୍ କରୁଛେ ଖାଦ୍ୟରେ, ବିଭିନ୍ନ ରଙ୍ଗ ମଧ୍ୟ ଆଜିକାଲି ୟୁଜ୍ କରାହେଉଛି, ବିଭିନ୍ନ ପ୍ରକ୍ରିୟା ମଧ୍ୟ ତାକୁ କରାହେଉଛି, ସେ ବିଷ ପ୍ରକ୍ରିୟା ଆମ ଭିତରେ ସୃଷ୍ଟି ହେଉଛି, ସେ ନିଶ୍ଚିତ ରୂପେ ବିଷ ପ୍ରକ୍ରିୟା କରିବ। ତ ବିଷ ପ୍ରକ୍ରିୟା କଥା ଆପଣ ଠିକ୍ କହିଲେ, ମୁଁ ଗୋଟେ ଜାଗାରୁ ଯାହା ଶୁଣିଥିଲି, ଯେତେବେଳେ ଗରମ କୌଣସି ପଦାର୍ଥ କୌଣସି ପ୍ଲାଷ୍ଟିକ ବା ଫାଇବର ପ୍ଲେଟ୍ ବା ବାସନରେ ଢାଳି ଦିଆଯିବ, ତଦ୍ଵାରା ସେଇ ଫାଇବର ସହିତ ସେ ଗୋଟେ କେମିକାଲ ରିଆକ୍ସନ୍ କରିବ ଏବଂ ସେ କେମିକାଲ ରିଆକ୍ସନ୍ ସେ ଖାଦ୍ୟ ସହିତ ମିଶିଯିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶରୀରକୁ ଯାଇ ଭୀଷଣ କ୍ଷତି, ଏପରିକି କ୍ୟାନ୍ସର ପରି ଭୟାବହ ରୋଗ ମଧ୍ୟ ଆମ ଶରୀରରେ ସୃଷ୍ଟି କରିପାରେ। କିନ୍ତୁ ଆମେମାନେ ଅଭ୍ୟସ୍ତ ହେଇଛେ, ଫ୍ରିଜ୍ରେ ସେଇଥିରେ ରଖୁଛେ ଖାଦ୍ୟ, ମାଇକ୍ରୋୱେଭ୍ରେ ସେଇଥିରେ ଖାଦ୍ୟ ରଖି ରନ୍ଧନ କରିବା ଏବଂ ବିଭିନ୍ନ ଫାଇବର ପ୍ଲେଟ୍ ବା ପ୍ଲାଷ୍ଟିକ ପ୍ଲେଟ୍ରେ ଖାଇବା, ଇଏ ଆମର ଅଭ୍ୟାସରେ ପରିଣତ ହେଇଛି। କ'ଣ କହିବେ ଚିଦାତ୍ମିକା ମ୍ୟାଡ଼ାମ? ନାଇଁ, ପୁରା ଆପଣ 100% ଠିକ୍ କହିଲେ। କାରଣ କ'ଣ ହୁଏ, ମଣିଷ ସବୁବେଳେ ସୁବିଧା ବଧେଇ ଚାହେଁ। ଆପଣ ଦେଖିବେ ମାଟି ପାତ୍ରରେ ଗୋଟେ ରନ୍ଧା ହେଇଥିବା ଗୋଟେ ଖାଦ୍ୟ ଖାଇବେ, ଆଉ ଅଲଗା ଗୋଟେ କେମିକାଲ ମାନେ ସରି ଯେଉଁ ମେଟାଲିକ ଖାଦ୍ୟ ଖାଇବେ, ଦେଖିବେ ତାର ଟେଷ୍ଟରେ ବି ଆପଣଙ୍କୁ ଫରକ ଆସିବ, ତାର ଯେଉଁ ମାଟି ପଦର ଯେଉଁ ସୁଗନ୍ଧ। କାରଣ କ'ଣ ହୁଏ, ଆମର ମେଣ୍ଟାଲ ଷ୍ଟେଟସ୍ ସହିତ ମଧ୍ୟ ବି ବହୁତ ରିଲେଟ୍ କରେ। କୌଣସି ଯଦି ଆମେ ଦେଖନ୍ତୁ ଗୋଟେ ଯେମିତି କହିଲେ ସୁବାସ ସାର୍ ଯେ ମନ୍ଦିରରେ ଖାଉଥାଏ, କଦଳୀ ପତ୍ରରେ ଖାଉଛେ, ମାଟି ପାତ୍ରରେ ରାନ୍ଧୁଛି, ଆମର ଗୋଟେ ମାନସିକ ସ୍ଥିତି ମଧ୍ୟ ଆ ସେ ଖାଦ୍ୟ ସହିତ ଜଡ଼ିତ। କାରଣ ଦେଖନ୍ତୁ ଘରେ ଆପଣ ଦେଖିଥିବେ ଜଣେ ବହୁତ ସୁନ୍ଦର ଭାବେ ପ୍ୟାର ସହିତ ମାନେ ମାଆ ଯେତେବେଳେ ବନାଏ ଗୋଟେ ପୁଅ ପାଇଁ ଖାଦ୍ୟ କି ଘର ପରିବାର ପାଇଁ ଗୋଟେ ସୁନ୍ଦର ଗୋଟେ ସ୍ନେହଭରା ଖାଦ୍ୟ, ଆଉ ଜଣେ ବିତୃଷ୍ଣା ଭାବରେ କରୁଥିବ ଯେ ହେ ମୋର ମତେ ହିଁ ତ କରିବାକୁ ପଡ଼ିବ ରୋଷେଇ, ହଉ ସେଥିରେ ଗୋଟେ ନକାରାତ୍ମକ ଭାବ ବି ସୃଷ୍ଟି ହୁଏ। ସେଥିପାଇଁ ଖାଦ୍ୟରେ ରାନ୍ଧିବା ଯିଏ ରାନ୍ଧୁଛନ୍ତି ତାର ଗୋଟେ ମାନସିକ ମାନେ ମାନେ କୁହନ୍ତୁ ଭଲ ପାଇବା ଯାହାକୁ ଖାଦ୍ୟ ଦେଉଛନ୍ତି, ଆଉ କେଉଁ ପାତ୍ରରେ ରାନ୍ଧୁଛି, କାରଣ ଆମର ମେଣ୍ଟାଲ ଷ୍ଟାଟସ୍ ସହିତ ମଧ୍ୟ ବା ଟ୍ରେନର ଏନର୍ଜି ଯେଉଁଟା କୁହନ୍ତି ସେଇଟା ବି ବହୁତ ମାତ୍ରାରେ ଦେଖିବେ। ମାଟି ପାତ୍ର ଖାଦ୍ୟ ଖାଇବେ କି କଂସା, କଂସା ମଧ୍ୟ ବହୁତ ଭଲ, ଯେଉଁଟାକି ତମ୍ବା ଫମ୍ବାରେ ଆମେ ମଝିରେ କହୁ, ତମ୍ବା ଆମ ବଡି ପାଇଁ ଟିକେ ଦରକାର, କାରଣ ଯେମିତି କହିଲେ ଆପଣ ପଞ୍ଚଭୂତରେ ଆମ ବଡି ହେଇଛି, ସବୁ ମାତ୍ରା ଦରକାର, କିନ୍ତୁ ଯାହା ମାତ୍ରା ଅଧିକା ହେଉଛି ଆଉ କେମିକାଲ ମେଟାଲିକ ପଏଜନ୍ ହେଉଛି, ଯେଉଁଟାକି ଆମ ବଡିରେ ଧୀରେ ଧୀରେ ପଏଜନ୍ ସୃଷ୍ଟି କରୁଛି। ଯେମିତି ଦେଖନ୍ତୁ ତମ୍ବା ପାତ୍ର ଆପଣ ଦେଖିବେ ଯଦି ଖଟା ଜାତୀୟ ପଦାର୍ଥ କରୁଛନ୍ତି କି ନନ୍ଭେଜ୍ କରୁଛନ୍ତି, ଏଇଟା ଗୋଟେ ମେଟାଲିକ ପଏଜନ୍ ହେଇଯାଏ, ଯେଉଁଟାକି ଆମକୁ ବଡିକୁ ଏଗୁଡ଼ା ଧୀରେ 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 ଡିଟୋରିଏଟ୍ କରେ। ସେଇଥିପାଇଁ କି ଏବେ ଦେଖୁଛନ୍ତି ଯେତିକି ହାଇପର ଟେନସନ୍ ହଉ କି ଡିଜିଜ୍ କଥା କହୁଛେ ଆମେ କି କ୍ୟାନ୍ସର, ଏଇଟା ଗୋଟେ କମନ୍ ହେଇଗଲାଣି ବିକଜ୍ ଅଫ୍ ଏଇ ଖାଦ୍ୟ ପ୍ରଣାଳୀ। ସବୁ ଏଇ ଖାଦ୍ୟରୁ ହିଁ ଆରମ୍ଭ ହେଉଛି, ଏଇ ଖାଦ୍ୟରୁ ହିଁ ଶେଷ ହେବ। ତ ଡେଫିନେଟଲି ଗୋଟେ ଆମର ଏବେ ସମସ୍ତେ ସେଥିପାଇଁ କି ପୁରୁଣା ଯୁଗକୁ ଆସିଗଲାଣି, ମାଟି ପାତ୍ରରେ ଆସିଗଲାଣି ଭଳି ଭଳି ଜିନିଷ ଯେଉଁଟାକି ସେଠାରେ ରାନ୍ଧିବାକୁ କହୁଛନ୍ତି, କିନ୍ତୁ ତା ଦେହରେ ବି କହିବି ମାଟି ପାତ୍ରରେ ଯେଉଁ ଗୋଟେ ଲେପ ଏବେ ଦେଇଦେଉଛନ୍ତି, ଆପଣ ଦେଖିବେ ବଜାରରେ ଯେଉଁ ଗୋଟେ ଚିକ୍ ଚିକ୍ ହେଇକି ଗୋଟେ ମିଳୁଥିବ, ଆପଣ ଦେଖିକି ସହଜରେ ଆକୃଷ୍ଟ ହେଇଯିବେ, ସେଇଟା ବି ଆମର ବଡି ପାଇଁ ଡେଞ୍ଜରସ୍। ତ ଆମେ ଯେତେବେଳେ ମାଟି ପାତ୍ର କିଣୁଛେ ତାକୁ ପରଖିକି କିଣିବା ଦରକାର ଯେ ଚିକ୍ ଚିକ୍ ସୁନ୍ଦର ହେଇକି କଲର୍ ଦିଆହେଉଛି, ତମେ ସେଟାକୁ ଉଠେଇକି ଆଣିବ ଯଦି ମାଟି ପାତ୍ର ଭାବିକି ଦେହ ସ୍ୱସ୍ଥ ଭାବି, ସେଟା ମଧ୍ୟ ଆମ ପାଇଁ ଖରାପ। ସୋ ଆମେ ଯେତେବେଳେ ରନ୍ଧନ ପାଇଁ କୌଣସି ଜିନିଷ ବି କିଣୁଛେ ଆମେ ଏଇସବୁ ଜିନିଷ ଧ୍ୟାନ ଦେଇକି କିଣିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ଠିକ୍ ରହିଲେ ହିଁ ଆମେ ସବୁକିଛି କାମ କରିପାରିବା, ଆଉ ଯଦି ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ନାଇଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ବର୍ତ୍ତମାନ ପ୍ରଶ୍ନ କରିବାକୁ ପ୍ରକୃତରେ ଚାହିଁବି ଯେ ମାଟିର ପାତ୍ରର ବହୁଳ ବ୍ୟବହାର ବର୍ତ୍ତମାନ ସମୟରେ ସମ୍ଭବ କି? ସୁବାସ ସାର୍, ନିଶ୍ଚୟ ସମ୍ଭବ। ଆମେ ବର୍ତ୍ତମାନ ଯେଉଁ ପାଣି ପିଇବା, ମୁଖ୍ୟତଃ ଗୋଟେ କହିବା, ଗୋଟେ ପାଣି ପିଇବାରୁ ଆମେ ବର୍ତ୍ତମାନ ଯଦି ଚିନ୍ତା କରିବା, ଆମର ଯେଉଁ ପ୍ଲାଷ୍ଟିକର ଯେଉଁ ବିଭିନ୍ନ ପଟ୍ ସବୁ ମିଳୁଛି, ବିଭିନ୍ନ ପାଣି ରଖିବା ପାଇଁ ଯେଉଁ ସବୁ ରହିଛି ଆମର, ସିଏ ପରିବର୍ତ୍ତେ ବର୍ତ୍ତମାନ ସୁରେଇର ବ୍ୟବହାର ହୋଇଗଲାଣି। ସୁରେଇ ମଧ୍ୟ ସେଇଭଳି ଭାବରେ ତିଆରି ହୋଇଗଲାଣି। ଆମେ ସୁରେଇରେ ଗୋଟେ ଖରାଦିନେ ରଖିକି ପାଣି ପିଇବା, ସେ ଫ୍ରିଜ୍ ପାଣି ଠାରୁ ମଧ୍ୟ ଆହୁରି ସୁନ୍ଦର ଲାଗିବ, ଥଣ୍ଡା ଲାଗିବ। ଫ୍ରିଜ୍ ପାଣି ତ ଦେହ ପାଇଁ ଖରାପ ରହିବ ଖରାଦିନେ, ଏବଂ ଆମେ ଫ୍ରିଜ୍ ପାଣିରେ ସମସ୍ତେ ବର୍ତ୍ତମାନ ଅଭ୍ୟସ୍ତ ହୋଇଗଲେଣି ଯେ ଫ୍ରିଜ୍ ପାଣି ନହେଲେ ଆମର ଚଳିବନି, କିନ୍ତୁ ସୁରେଇ ପାଣିକୁ ଯଦି ଆମେ ନେବା, ସେହି ସମୟରେ ଗୋଟେ ମାଟି ପାତ୍ରରୁ ପାଣି, ସୁରେଇର ପାଣି ଏବଂ ଗୋଟେ ପ୍ଲାଷ୍ଟିକ ଟପ୍ର ଗୋଟେ ପାଣି, ପ୍ଲାଷ୍ଟିକରେ ରଖାଯାଇଥିବା ପାଣି ଯଦି ଆମେ ନେବା, ନିହାତି ଭାବରେ ଆମ ମାଟି ପାତ୍ରର ସୁରେଇର ପାଣିଟା ଆମକୁ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ମଧ୍ୟ ଆମ ଶରୀର ପାଇଁ ସେ ଖୁବ୍ ସୁନ୍ଦରଦାୟକ, ଆରାମଦାୟକ ଏବଂ ଶାନ୍ତି ମଧ୍ୟ ମିଳିବ, କିନ୍ତୁ ପ୍ଲାଷ୍ଟିକଟା ଆମକୁ ଦେଇପାରିବନି। ଆମେ ବର୍ତ୍ତମାନ ବେଶୀ ବ୍ୟବହାର ସେହି ସୁରେଇ ଆଡ଼କୁ ଯାଉଛନ୍ତି, ବହୁତ ଲୋକ ଘରେ ବର୍ତ୍ତମାନ ଆଣିକି ଘରେ ସୁରେଇ ଭଳି ଆଣିକି ରଖିଲେଣି, ପାତ୍ର ରଖି ପାଣି ରଖିକି ପିଉଛନ୍ତି, ଏବଂ ଯାହା
ଯାହା କେବଳ ଯେ ଖରାଦିନେ ନୁହେଁ ଅନ୍ୟ ଦିନେ ମଧ୍ୟ ତାକୁ ଆମେ ପିଇପାରିବା ଏବଂ ନ୍ୟାଚୁରାଲ ସେ ଥଣ୍ଡା ମଧ୍ୟ ଆମକୁ ପ୍ରଦାନ କରିପାରିବ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଜଳପାନ ଦିଗକୁ ଆପଣ ସୂଚିତ କଲେ। ଯେଉଁ ପ୍ରଶ୍ନରେ ମୋ ମନ ଭିତରେ ଆଗ୍ରହ ଥିଲା ଆମେ ମାଟି ପାତ୍ରର ବହୁଳ ପ୍ରଚଳନ କ'ଣ ସତରେ କରିପାରିବା କି? ସୁବାଷ ସାର୍ ଜଳପାନ ଦିଗଟିକୁ ବୁଝେଇଥିଲେ ଯେ ଜଳପାନ କରିବା ପାଇଁ ଆମେ ସୁରେଇ ଇତ୍ୟାଦିର ବ୍ୟବହାର କରି ମାଟିପାତ୍ରର ବ୍ୟବହାର କରି ନିଜକୁ ସୁସ୍ଥ ରଖିପାରିବା। ତେବେ ଚିଦାତ୍ମିକା ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆମର ଭାତ ରାନ୍ଧିବା ପାଇଁ ଆମର ତାୱା ଦରକାର ହେଉଛି, ରୁଟି କରିବା ପାଇଁ ଆମର ଭଜା କରିବା ପାଇଁ କଡ଼େଇ ଦରକାର ହେଉଛି, ଆମେ କ'ଣ ଏଇଭଳି ସବୁ ମାଟିର ପାତ୍ର ପ୍ରସ୍ତୁତ କରି ସତରେ ୟାକୁ ବ୍ୟବହାର କରିପାରିବା ବର୍ତ୍ତମାନ ସମୟରେ? ନାଇଁ ଦେଖନ୍ତୁ, ଯଦି ଆମେ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ଆଉ ସବୁ ଜିନିଷ ଯେକୌଣସି ଜିନିଷ ଆମେ ୟୁଜ୍ କରୁଛୁ ତାର ଗୋଟେ ଅଛି, ୟୁଜ୍ର ଗୋଟେ ପ୍ରଣାଳୀ ଅଛି। ଯେମିତି ମାଟି ପାତ୍ର ଆପଣ ଯଦି ୟୁଜ୍ କରୁଛନ୍ତି, ତାକୁ ଧୋଇଲା ବେଳକୁ ଆପଣ କେବେ କୌଣସି ଡିଟର୍ଜେଣ୍ଟ, ଯେମିତି ଯେଉଁଠି ଆପଣ ଦେଖୁଛନ୍ତି ଅଲଗା କୌଣସି ପାତ୍ର ଆମେ ୟୁଜ୍ କରୁଛେ ଲିକୁଇଡ ଡିଟର୍ଜେଣ୍ଟରେ ଆମେ ତାକୁ ଧୋଉଛେ, ସେଟା ହେଉଛି ମାଟି ପାତ୍ରରେ ଆପଣ କରିପାରିବେନି। କାହିଁକି ମାଟି ପାତ୍ରରେ କ'ଣ ହୁଏ, ଯେତେବେଳେ ବନା ହୁଏ ତାହେଲେ ଛୋଟ ଛୋଟ ସୂକ୍ଷ୍ମ ଛିଦ୍ର ସବୁ ଥାଏ। ଯେତେବେଳେ ଆପଣ ସୋପ୍ କି ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ସେଇ ଛିଦ୍ର ଭିତରେ ସେଇଟା ଡିପୋଜିଟ୍ ହେଇଯାଏ। ସୋ ମାଟି ପାତ୍ର ଯେଉଁମାନେ ବି ୟୁଜ୍ କରୁଛନ୍ତି, ଆଣ୍ଡ ଇନଫ୍ୟାକ୍ଟ ଆପଣ ଦେଖିବେ, ଯେହେତୁ ହଁ ଆମେ ଜାଣିଛୁ ମାଟି ପାତ୍ରର ଲଙ୍ଗଜିଭିଟି ନାହିଁ, ମାନେ ଆପଣ ଭାଙ୍ଗିଯାଏ, ତାକୁ ସାବଧାନରେ ୟୁଜ୍ କରିବାକୁ ପଡ଼ିବ। ତ କିନ୍ତୁ ସବୁ ଜିନିଷରେ ସାବଧାନୀ, ଆମେ ଅଲଗା ଯେଉଁ ଜିନିଷ ବି କରୁଛୁ ଆମେ ସାବଧାନରେ କରୁଛେ, କିନ୍ତୁ ତା ଦେହରେ ଆପଣ ଦେଖିବାକୁ ପଡ଼ିବ ଗରମ ପାଣିରେ ସଫା କରିବେ। କୌଣସି କେବେ ବି ସୋପ୍ ଆଉ ଡିଟର୍ଜେଣ୍ଟ ମାଟି ପାତ୍ରରେ କେବେ ନାହିଁ ୟୁଜ୍ କରିବେ ନାହିଁ। ଦ୍ୱିତୀୟ ଆମର ଅବିକଳ ହେଉଛି ଲୁହାପାତ୍ର। ଲୁହାପାତ୍ର ମଧ୍ୟ ଆଗରୁ ୟୁଜ୍ ହେଉଥିଲା, ଦେଖନ୍ତୁ ଆଗ ମାଟି ପରେ ଲୁହା ହିଁ ଆସିଛି ଲୁହାପାତ୍ର। କିନ୍ତୁ ଗୋଟେ ଜିନିଷ ସାବଧାନୀ ପୁଣି ଦେଖିବାକୁ ପଡ଼ିବ ଯେ ତା ଦେହରେ କୌଣସି ଜଙ୍କ କଳଙ୍କି ଯେମିତି ଲାଗିନଥିବ, କାରଣ ସେଇଟା ମଧ୍ୟ ଆମର ବଡିକୁ ବହୁତ କ୍ଷତି କରେ। କିନ୍ତୁ ପ୍ରପର୍ ଯଦି ଲୁହାପାତ୍ର ଆମେ ୟୁଜ୍ କରି ଖାଦ୍ୟ ଖାଉଛେ, କାରଣ ଆମ ବଡିକୁ ଆପଣ ଦେଖିଛନ୍ତି ଇଣ୍ଡିଆରେ ଏବେ ଶୁଣୁଥିବେ ଆନେମିକ, ସମସ୍ତେ ଯେଉଁ ରକ୍ତହୀନତା କୁହନ୍ତି, କ'ଣ ପାଇଁ ହୁଏ, ବିକଜ୍ ଆଇରନ୍ କଣ୍ଟେଣ୍ଟ ଆମ ବଡିରେ କମ୍ ରହିଯାଏ, ତ ସେଇଟା କୁହନ୍ତି ଆଇରନ୍ ଡେଫିସିଏନ୍ସି ଆନେମିଆ। ତ ସେଇଟା ଯେଉଁଟା ଲୁହାପାତ୍ର ଦ୍ୱାରା ଡ୍ୟୁ କରିଥିଲେ ଆମ ବଡିକୁ ମଧ୍ୟ ଆଇରନ୍ ଯାଏ, ତ ସେଇଟା ମଧ୍ୟ ଆମ ବଡି ପାଇଁ ଭଲ। ତ ସେଥିପାଇଁ ମାଟି ପାତ୍ର ଆଉ ଲୁହାପାତ୍ର ଏଇ ଦୁଇଟା ଜିନିଷକୁ ଆଜିକା ଦିନରେ ରେକମେଣ୍ଡେସନ କରାଯାଉଛି। ଆପଣ ଏବେ ବି କେତେ ଜଣ ଗାଁ ଗହଳିକି ଯିବେ, ଦେଖିବେ ମାଟି ପାତ୍ର ୟୁଜ୍ କରୁଥିବେ, ହାଣ୍ଡିରେ ମାଟି ହାଣ୍ଡିରେ ଚୁଲିରେ ବସିକି ଖାଦ୍ୟ ରାନ୍ଧୁଥିବେ। ତ କଥା ହୁଏ କ'ଣ, ଆମେ ଆମର ଯେତିକି ନ୍ୟୁଟ୍ରିଏଣ୍ଟ ବଡିକୁ ଦରକାର ତା ସହିତ ଆମେ ଡେଫିନେଟଲି ଏଇସବୁ ଜିନିଷ ମାନେ ୟୁଜ୍ ମଧ୍ୟ କରିପାରିବା। ଦ୍ୱିତୀୟ କଥା, ପ୍ରେସର୍ କୁକର୍ ବି ଆମେ ଆଗରୁ ଭାବୁଥିଲେ ଯେ ସହଜରେ ଶୀଘ୍ର ଯଦି ଖାଦ୍ୟ ରାନ୍ଧୁଛନ୍ତି ତାକୁ ପ୍ରେସର୍ କୁକର୍ କରିଦିଅନ୍ତୁ। ପ୍ରେସର୍ କୁକର୍ ହେଉଛି ସବୁଠାରୁ ଡେଞ୍ଜରସ୍, କାରଣ ଯେତିକି ନ୍ୟୁଟ୍ରିଏଣ୍ଟ ମଧ୍ୟ ତା ଦେହରୁ ସବୁ ଚାଲିଯାଏ। ସୋ ମାଟି ପାତ୍ର ଆମେ ଯେତେବେଳେ ବ୍ୟବହାର କରିବା, କେତେଗୁଡ଼ା ସାବଧାନତା, ଯେମିତି କହିଲି ସୋପ୍ ଡିଟର୍ଜେଣ୍ଟ କରିବାନି, ପ୍ଲସ୍ ଧିମି ଆଞ୍ଚ ମାନେ ଲୋ ଆଞ୍ଚରେ ଧୀରେ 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 ଖାଦ୍ୟଟାକୁ ଆମକୁ ରାନ୍ଧିବା ଦରକାର। ଠିକ ଅଛି, ଆପଣ ଯାହା କହିଲେଣି, ଆମେ ବହୁତ ଗୁଡ଼େ ମାଟି ପାତ୍ର ଖରିଦ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ, ଅର୍ଥ ସେଥିରେ ବ୍ୟୟ ହେବ, ଦ୍ୱିତୀୟରେ ସମୟ ମଧ୍ୟ ଗୁଡ଼ାଏ ବ୍ୟୟ ହେବ। ବର୍ତ୍ତମାନ ମଣିଷଙ୍କ ପାଖରେ ସବୁ ଅଛି, ସମୟ ନାହିଁ, ତେଣୁ ମାଟିପାତ୍ରର ସତରେ କ'ଣ ଏତେ ବହୁଳ ବ୍ୟବହାର ହେଇପାରିବ କି? ସୁବାଷ ସାର୍, ସେଇ ପ୍ରଶ୍ନ ନେଇ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମେ କିଛି ପରିମାଣରେ ଆମ ପରିବାରରେ ତାକୁ ବ୍ୟବହାର କରିପାରିବା, ଗୋଟେ ଛୋଟ ପରିବାରରେ ଆମେ ମାଟିପାତ୍ର ବ୍ୟବହାର କରିପାରିବା। ଯେମିତି ରୁଟି ପାଇଁ ଆମର ଯେଉଁ ତାୱା ଦରକାର, ପଲମ ଦରକାର, ଆମେ ପିଠାଟା ଯେତେବେଳେ ପଲମରେ କରିକି ଖାଉ, ମାଟିର ପଲମରେ ଯେତେବେଳେ ପିଠା କରିକି ଖୁଆଯାଏ, ଚକୁଳି ପିଠା ଖିଆଯାଏ, ତାହା କେତେ ସୁନ୍ଦର ଲାଗେ, ଟେଷ୍ଟ ଲାଗେ, ଆମେ ସମସ୍ତେ ଅନୁଭବ କରିଛନ୍ତି। ସମସ୍ତଙ୍କ ଘରେ ଆମର ସେଇ କଥାଟା ଆଗରୁ ଚାଲି ଆସିଥିଲା, ହୁଏତ ଆଜିର ସମୟରେ ସେ ତାହା ନାହିଁ, ଆମ ପାଖରେ ତାହା ଆମକୁ ଆଭେଲେବୁଲ ନାହିଁ। ଆମର ପିଲାଦିନକୁ ଯଦି ଆମେ ଚାଲିଯିବା, ଆମେ ସମସ୍ତେ ପ୍ରାୟ ମାଟି ରନ୍ଧା ପାତ୍ରରେ ଆମେ ଭାତ ଖାଇଛେ, ସେ ଟେଷ୍ଟକୁ ଆମେ ଯଦି ଯିବା, ତା'ର ରନ୍ଧନ ପ୍ରଣାଳୀକୁ ଯଦି ଯିବା, ହଁ ସମୟ ସାପେକ୍ଷ ନିହାତି, କିନ୍ତୁ ତା ଟେଷ୍ଟ ଭଲ ଏବଂ ସେତେ ରୋଗ ସେତେବେଳେ ବ୍ୟାପୁନଥିଲା। ଏତେ ଛୋଟ କାଟିଆ ଟିକିଏ ଆଜିକାଲି କ'ଣ ହେଇଗଲେ, ସାଙ୍ଗେ ସାଙ୍ଗେ ଗୋଟେ ପିଲାକୁ ଛିଙ୍କ ହେଇଯାଉଛି, ଥଣ୍ଡା ହେଇଯାଉଛି ଏବଂ ବିଭିନ୍ନ ପ୍ରକାର ମହାମାରୀ ବ୍ୟାପି ଯାଉଛି ଆମର ଏ ଖାଦ୍ୟ ପ୍ରକ୍ରିୟାରୁ। ଆମେ ବର୍ତ୍ତମାନ ଫାଷ୍ଟ ଫୁଡ଼୍ ଯୁଗରେ ଅଛେ, ଲାଇଫ୍ ଫାଷ୍ଟ, ଫୁଡ଼୍ ଫାଷ୍ଟ, ଜୀବନ ମଧ୍ୟ ଫାଷ୍ଟ, ସବୁ ଆମର ଜନଜୀବନ ସବୁ ଫାଷ୍ଟ ହେଇଯାଇଛି। ତେଣୁ ଫାଷ୍ଟ ଲାଇଫ୍ରେ ଆମର ବର୍ତ୍ତମାନ କ'ଣ କରିବା, ଆମେ ଟିକିଏ ତାକୁ ସ୍ଲୋ ଡାଉନ୍ କରିବାକୁ ବର୍ତ୍ତମାନ ପଡ଼ିବ। ଯେମିତି ଆମେ ଆଗରୁ ଚିନ୍ତା କରୁଥିଲେ ଯେ ଘରେ ବସି କ'ଣ କାମ କରିପାରିବା କି, ଅନଲାଇନ୍ରେ କ'ଣ କାମ କରିପାରିବା କି, ଅଫିସ୍ କ'ଣ ବାହାରେ ହେବନି ଘରେ ହେଇପାରିବ କି, କିନ୍ତୁ ବର୍ତ୍ତମାନ ସେଇ ଯୁଗର ପରିବର୍ତ୍ତନ ହେଇଗଲା। ଆମେ ବାହାରେ ଅଫିସ୍ କରୁଥିଲେ, ବର୍ତ୍ତମାନ ଅଫିସ୍ଟା ଘରକୁ ଚାଲି ଆସିଲା, ଆମେ ବାହାରେ ବିଭିନ୍ନ କାର୍ଯ୍ୟ ଯେଉଁଗୁଡ଼ାକ ଦକ୍ଷତାର ସହିତ କରିପାରୁଥିଲେ ଘରେ ବସିକି ତାକୁ ଆମେ କରିପାରୁଛେ, କିନ୍ତୁ ଫରକ ହେଉଛି ଯେ ସମୟ ବର୍ତ୍ତମାନ ଡାକିଲା ଯେ ଆମକୁ କରିବାକୁ ପଡ଼ିବ, ସେଇଥିପାଇଁ ଆମେ ବର୍ତ୍ତମାନ ବଦଳିଗଲେ। କହିବାକୁ ଚାହୁଁଛନ୍ତି, ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଲେ ଆମେ ପୁଣି ମାଟିପାତ୍ର ଯୁଗକୁ ଫେରିପାରିବା ବା ମାଟିପାତ୍ରର ବ୍ୟବହାରକୁ ଫେରିପାରିବା। ଠିକ୍ ଅଛି, ସମୟ ମୋ ପାଖରେ ସରି ଆସୁଛି,
कार्यक्रम उपसंहार करिवा पूर्वरु चिदात्मिका मैडम आपनको ठारु शेष मत नबागु चाहिबि 30 सेकंड मु कहबि जदि परिवर्तन रे हमर स्वास्थ्य पई भलो होउछि त से परिवर्तन करिवा ही ठीक कारण माटी पात्र जदि हमर न्यूट्रिएंट को हमर बॉडी को हमर विभिन्न रोगरु हमको ठीक करूछि त डेफिनेटली हमें अपनेबा दरकार कारण समय आसी परिवर्तन हम स्वास्थ्य ही प्रथम नहले किछि नै कारण धन संपत्ति तार किछि मूल्य नथाय जदि आपन ठीक रे नाहन्ति द्वितीय कथा होची आमे जेतेबेळे कहूँ कि आज जो वाटर विशुद्ध करने कि जो जंत्रमात्र बाहरी आम कौच आरओ वाटर जब पीवा बहुत भल कि प्रमाणित आरओ वाटर जी मिनेराल क्षयति तो समस्त कहते मिनेराल जोटा कि अल्कलाइन वाटर बॉडी भल तो जितेबाला समय परिवर्तन होचे आमे तले विज्ञान रिसर्च चलचे आमे जानि पर्छे कोन कोन पई आगकलर एंसेस्टर माने एते वर्ष बंचुतले आ आमे माने को रोग व्याधि गोटे कॉमन हे गेलानी तो कोन पई एटा होचे आमे बॉडी रे इम्युनिटी नाही काहे की होचे तो सेते में आमे माने आपण कहउछन्दि माटी पात्र को अवलंबन करले अमर से इम्युनिटी बढी परिबो ठीक अछि सुभाष सर आपण कोन कहिबे हाँ मुझे कहबी जे सब प्राचीन जो कथा अच्छी शत प्रतिशत भल नी निहाती भाव में आधुनिक जुगर जो सब ज्ञानकौशल आम व्यवहार करुचे ताठू निश्चित भाव में भल ए भल जे आम गोटे कृत्रिमता आड़ को आधुनिक जुग आमको टाणी नहीं प्राचीन जुगर आम जहाँ व्यवहार करुले मटिपात्र प्रभृति प्रचलन था एक न्याचुराल अर्थात प्राकृतिक तत्व था तेणु आम कृत्रिमता ठूँ प्राकृतिक आड़ तत्व आड़ जावाटा निहाती आवश्यक कारण प्रकृतिर आम गढ़ा प्रकृति में समाप्ति तेणु यही पंच मन 25 प्रकृति जो कथा कहा पंचतत्व मनीष सृष्टि ये सारा जीवजगत सृष्टि तेणु पंचतत्व विलीन तेणु से पंचतत्वर तत्व को प्राचीन तत्व को आमको जीवा पड़ो से तत्व आमको कृत्रिमता आड़ नबना तेणु आम कृत्रिमता आड़ आम जाम प्रकृति आड़ जा तेणु प्रकृति हूँ माँ प्रकृति आमको रक्षा करम शरीर को आम मन को आमको 100 वर्ष बचाप स्फुरण दब एवं आम सुस्थ सुंदर स्फुरण दब बहुत भल कथा आपण माने कहिले आजिर एक सुंदर आलोचना रे भाग नहीं सेथि पई आम अनुष्ठान तरफरु आपण मानकु अनेक अनेक धन्यवाद सुभाष सर आपणकु अनेक अनेक धन्यवाद नमस्कार नमस्कार चिदात्मिका मैडम आपणकु अनेक अनेक धन्यवाद नमस्कार नमस्कार सुनिले तो आपण माने उपसंहार रे एतिकी निश्चित आमे माने ग्रहण करिबा जे माटी पात्रर सतरे कोनोसी विकल्प नाही आमे दीर्घस्थायी हेबो बोली भाबी शस्ता हबो बोली भाभी सहजरे मिली जीवो बोली भाभी आलुमिनियम पात्र ठारु आरंभ करी प्लास्टिक पात्र जाए बहुत कथा व्यवहार करिया कु चेष्टा करीचे ग्रहण करिया कु चेष्टा करीचे किंतु सत होउची अनेक गुड़िए रोग को बा विपत्ति को आमे जानी सुनी डाकी आनीचे माटी पात्र रे रोसेई करंतु सिझेकिरी खांतु बेसी तेल मसलार आवश्यकता हबो नाही आपण निजे सुस्थ रहिबे परिवार सुस्थ रहिबो समाजर मंगल हबो आपण दीर्घजीवी हेबे कार्यक्रम को एठी उपसंहार करूची भेटिबा आउ गोटे अध्याय रे नमस्कार। प्रार्थना आमो आनंदर उत्सव।